ମୁଁ କହିଲି ଯଦି ବିକାଶ ପାଇଁ ଯଦି ଆବଶ୍ୟକ ପଡେ ମୁଁ ରାଜନୀତି କରିବି, ରାଜନୀତି ପାଇଁ କିଛି ଆବଶ୍ୟକ ପଡେ ମୁଁ ସେଟା କରିବି। ମୋର ପ୍ରାୟୋରିଟି ରାଜନୀତି ନୁହେଁ, ପ୍ରାୟୋରିଟି ହଉଛି ବିକାଶ। ମୁଁ ଚୌକି ପାଇଁ ନିହାତି ଲାଳାୟିତ ନଥିଲି କେବେ, ନାହିଁ, ଭବିଷ୍ୟତରେ କେବେ ହେବିନି। ନମସ୍କାର, ଆଜି ଆମେ ଆସିଛୁ ବସ୍ତା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ମାଟିର ବାଲିଆପାଳ ବ୍ଲକରେ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବାଲିଆପାଳ ସ୍ୱାଭିମାନୀ ମଞ୍ଚର ଆବାହକ ଶ୍ରୀ ସତ୍ୟକାମ ମହାନ୍ତି। ଆସନ୍ତୁ ଆଜି ତାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର, କିଛି ପ୍ରତିକ୍ରିୟା ନେବା। ପରିଚୟ ଟିକେ ଦେବେ? ସତ୍ୟକାମ ମହାନ୍ତି। ଆପଣ ବାଲିଆପାଳରେ ଅଛନ୍ତି ଆଉ ବାଲିଆପାଳ ସ୍ୱାଭିମାନୀ ମଞ୍ଚ ଗଢିଛନ୍ତି। ତେଣୁ ଏଇ ଯୋଉ ସ୍ୱାଭିମାନୀ ମଞ୍ଚ ବାଲିଆପାଳ କଥା କହୁଛନ୍ତି, ଏଇଟା କେବଳ ବାଲିଆପାଳରେ ସୀମିତ ରହିବ ନା ଆଉ କୌଣସି ଆଗକୁ ବଢିବ? ଦେଖନ୍ତୁ ଆଜ୍ଞା, ଗୋଟେ କୁହନ୍ତି "Charity begins at home"। ମୁଁ ସେ ଜିନିଷରେ ବିଶ୍ୱାସ କରେ। ଏ ବାଲିଆପାଳ ମୋର ଜନ୍ମ ମାଟି, ଏଇଠି ବଢିଛି, ଏଇଠି ଶୈଶବ କଟିଛି, ଯୌବନ କଟିଛି, ଏଇଠି ଦିନେ ପୋଡ଼ା ବି ହେବି ମୁଁ। ତେଣୁ ନିଜ ମାଟି ମା ପାଇଁ ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିଛି, ମୋର ରହିଛି, ଆପଣଙ୍କର ରହିଛି, ସବୁ ଭାଇମାନଙ୍କର ରହିଛି। ମୁଁ ସେ ଜିନିଷ ବିଶ୍ୱାସ କରେ, ଯଦି ଆମେ ମାକୁ ଭଲ ପାଉଥିବା ତାହେଲେ ମାଟିକୁ ନିଶ୍ଚୟ ଭଲ ପାଇବା ଦରକାର। ତେଣୁ ଏଇ ମାଟି ମା ପାଇଁ କିଛି କର୍ତ୍ତବ୍ୟ କରିବା ପାଇଁ, ଯୋଉ ଅବହେଳିତ ବାଲିଆପାଳ ଦୀର୍ଘ 25 ବର୍ଷ ଧରି ପଡ଼ିଛି, ପ୍ରଶାସନିକ ସ୍ଥାଣୁତା, ରାଜନୈତିକ ଅପାରଗତା ଯୋଗୁଁ ଯୋଉ ପଡ଼ିଛି, ଏଥିରେ ଅତିଷ୍ଠ ହୋଇ ବାଲିଆପାଳର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ, ଗୋଟେ ସ୍ୱର ଉଠାଇବା ପାଇଁ ଆମେ କିଛି ଯୁବକ ବନ୍ଧୁମାନେ ଏକତ୍ରିତ ହୋଇ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଗଠନ କରିଥିଲୁ। ପ୍ରଶ୍ନ ଯେ ଆପଣ ସ୍ୱାଭିମାନ ମଞ୍ଚ ଗଢି ଲୋକଙ୍କ ସ୍ୱର ସାଜୁଛନ୍ତି, ଲୋକଙ୍କ ପାଇଁ ନାନା ଦିଗା ଲଢେଇ କରିବାକୁ ପଡୁଛି ଆପଣଙ୍କୁ। କିନ୍ତୁ ଏଠିକାର ଯୋଉ ପ୍ରଶାସନ ରହିଛନ୍ତି ବା ସରକାରଙ୍କର ବିଭିନ୍ନ ପ୍ରକାର ମାଳାମାଳ ବ୍ୟବସ୍ଥା ରହିଛି ଗରିବଙ୍କ ପାଇଁ, ଗାଁକୁ ବିକାଶ ପାଇଁ, କାହିଁକି ହେଉନାହିଁ ଆପଣଙ୍କୁ, ଯୋଉଥିପାଇଁ କି ସ୍ୱର ସାଜିବାକୁ ପଡୁଛି? ପ୍ରଥମ କଥା ହେଲା ଲୋକମାନଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, ପର୍ଯ୍ୟଟନ, ଏଗୁଡ଼ା ସରକାରଙ୍କର ଉତ୍ତରଦାୟିତ୍ୱ। କିନ୍ତୁ ଯେତେବେଳେ ଶାସକ ଚୁପ୍ ହେଇଯାଏ, ତାଙ୍କ କାନରେ କଥା ବଜେଇବା ପାଇଁ ଥରେ ଥରେ ସ୍ୱର ଉଠେଇବାକୁ ପଡେ, ଦୃଢ ସ୍ୱର ଉଠେଇବାକୁ ପଡେ। ଗୋଟେ କୁହନ୍ତିନି ଆମର ଯେ ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦିଏନି। ପ୍ରଶାସନିକ ଅବହେଳା ତ ଥିଲା, ଶାସନ କଳର ଦୃଷ୍ଟି ପଡୁନଥିଲା, ଇଏ ସତ୍ୟ। କିନ୍ତୁ ତା ବିରୁଦ୍ଧରେ ଯୋଉ ସ୍ୱର ଉଠିବା କଥା, ସେ ସ୍ୱର ବି କାହିଁ ଶୁଣା ଯାଉନଥିଲା। ଏଇ ଯୋଉ ଆପଣ ଗୋଟେ କହୁନାହାନ୍ତି ସ୍ୱାଭିମାନ କଥା, ବାଲିଆପାଳ ସ୍ୱାଭିମାନ କଥା, ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ସ୍ୱାଭିମାନ ଶବ୍ଦ କାହିଁ ଶୁଣା ଯାଉନଥିଲା? ଯୋଉ ବାଲିଆପାଳ ମାଟି ସାଙ୍ଗରେ ଯୋଉ ସ୍ୱାଭିମାନ ଶବ୍ଦଟା ଜଡ଼ିତ, ଏଟା କାହିଁ ଶୁଣା ଯାଉନଥିଲା? ଏ ସ୍ୱାଭିମାନୀ ମଞ୍ଚ ଗଠନ ପରେ ବିଭିନ୍ନ ଜାଗାରେ ବିଭିନ୍ନ ବନ୍ଧୁ ବାଲିଆପାଳିଆ କହୁଛନ୍ତି, ସ୍ୱାଭିମାନୀ ବାଲିଆପାଳିଆ କହୁଛନ୍ତି। ଏହାକୁ ନେଇ ଆମେ ଗର୍ବିତ, ଆମ ଅନୁଷ୍ଠାନ ଗର୍ବ କରେ। କିଛି ନହେଲେ ବି ଏଇ ଯୋଉ ବାଲିଆପାଳ ସମସ୍ତେ ବାଲିଆପାଳିଆ ଗର୍ବରେ କହୁଛନ୍ତି, ଏଇଟା ହିଁ ଏ ମଞ୍ଚର ସଫଳତା। ନିଶ୍ଚିତ ଭାବରେ ଆମେ ଅନେକ ଧରଣ ଦେଖିଛୁ ଯେ ଆପଣ ସଫଳତା ହାସଲ କରିଛନ୍ତି ମଧ୍ୟ ସ୍ୱର ଉଠେଇକି, ସେ ହସ୍ପିଟାଲର ଡକ୍ଟର କଥା କୁହନ୍ତୁ କିମ୍ବା ରାସ୍ତା କଥା ସମସ୍ୟା। କିନ୍ତୁ ଗୋଟେ ଆମେ ଦେଖିଥିଲେ ଯେ ମୌଳିକ ସମସ୍ୟା ଯୋଉ ଆପଣ ବାଲିଆପାଳ ବ୍ଲକରେ ଗୋଟେ ଶୌଚାଳୟର ବ୍ୟବସ୍ଥା ନଥିଲା, ଯୋଉଥିପାଇଁ ଆପଣ ସ୍ୱର ଉଠେଇଥିଲେ। କିନ୍ତୁ ସେଠିକାର ଯୋଉ ଶୌଚାଳୟ ପାଇଁ ଯଦି ସ୍ୱର ଉଠେଇବାକୁ ପଡିବ, ସାଧାରଣ ଲୋକଙ୍କ ପାଇଁ ଆପଣ ସ୍ୱର ସାଜିବେ, ଏଠି ନିହାତି ଭାବରେ ବିକାଶର ଦିବ୍ୟାଙ୍ଗ ସୂଚାଉଛି। କଣ କହିବେ ବିଷୟରେ? ବିକାଶ ତ ଏଠୁ ସ୍ଥାଣୁ ହେଇଯାଇଥିଲା, ବିକାଶ ସ୍ଥାଣୁ ଥିଲା। ବାଲିଆପାଳ ବିକାଶର ତ ଯାହା ବାଲିଆପାଳ ବିକାଶ ହେଇଥିଲା, କିଛି ମାତ୍ରାରେ ସ୍ୱର୍ଗତ ବିଧାୟକ ଗଦାଧର ଗିରିଙ୍କ ଟାଇମରେ କିଛି ବିକାଶ ହେଇଥିଲା। ତାପରେ ବାଲିଆପାଳ ଯୋଉ ପୂର୍ଣ୍ଣାଙ୍ଗ ବିକାଶ, ସଫଳ ବିକାଶ ଯୋଉଟା ହେଇଥିଲା, ସେଇଟା ପୂର୍ବତନ ବିଧାୟକ ଜନନ ମହାନ୍ତିଙ୍କର ଉଦ୍ୟମରେ, ପ୍ରଚେଷ୍ଟାରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଶୀର୍ବାଦରେ ସମ୍ଭବ ହେଇଥିଲା। ତାଙ୍କ ବିଧାୟକ କାଳ ସରିଯିବା ପରେ ବାଲିଆପାଳର ବିକାଶ ରଥ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଏଇଟା ଦଳ, ମତ, ଜାତି ନିର୍ବିଶେଷରେ ସମସ୍ତେ ଏଟାକୁ ଗ୍ରହଣ କରନ୍ତି, କହନ୍ତି ବି। ତେଣୁ ଯେତେବେଳେ ସବୁ ଜିନିଷ ଏଠି ବନ୍ଦ ହେଇଯାଇଥିଲା, ଏଠି ଗୋଟେ ବାଲିଆପାଳଟାକୁ ଭ୍ୟାଲୁ ଦଉନଥିଲେ ଲୋକ, ଇମ୍ପୋର୍ଟାନ୍ସ ଦଉନଥିଲେ, ସେଇଥିପାଇଁ ଆମେ ଏ ଲଢେଇ ଜାରି ରଖିଛୁ। ଇଏ ଜୀବନ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜାରି ରହିବ। ନିଶ୍ଚିତ ଭାବରେ ତ ଆମର ଖୋଲା କଥା ପ୍ରଶ୍ନ ରହିବ ଯେ ଆପଣ ପ୍ରକୃତରେ ଆଗାମୀ ଦିନରେ ରାଜନୀତି ମଇଦାନରେ ପାଦ ଥାପିବେ ନା ନାହିଁ? ଏଇ ଯୋଉ ପ୍ରଶ୍ନଟା, ଏଟା ଆସିଛି ବି ଆଗରୁ, ଆଗରୁ ବି ସ୍ପଷ୍ଟ ପ୍ରାୟ କରିଛି। ମୁଁ ରାଜନୀତିକୁ ଭଲ ପାଏ, ରାଜନୀତିକୁ ପେସା କରିବାକୁ ଚାହେଁନି, ରାଜନୀତି ନିଶା ମୋର। କିନ୍ତୁ ବାଲିଆପାଳର ଉନ୍ନତି ପାଇଁ ଯଦି ଆବଶ୍ୟକ ପଡ଼େ ମୁଁ ସବୁ ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ଅଛି। ଯଦି ରାଜନୀତି, କାହିଁକି ଆମେ ଗୋଟେ ଜାଣିଛୁ, to change the system you have to be in the system. ସିଷ୍ଟମକୁ ନଗଲେ ସିଷ୍ଟମକୁ ଚେଞ୍ଜ କରିହେବ। ବାଲିଆପାଳର ସର୍ବାଙ୍ଗୀନ ବିକାଶ, ଗୋଟେ ବିକଶିତ ବାଲିଆପାଳ, ସେଇଟା ମୋର ସ୍ୱପ୍ନ। ରାଜନୀତିଟା ମୋର ସ୍ୱପ୍ନ ନୁହେଁ। ରାଜନୀତି କୌଣସି ଚେୟାର ଚୌକି ସେସବୁ ମୋର। 2024 ନିର୍ବାଚନ ଆଗକୁ ଆସୁଛି, ଆପଣଙ୍କୁ ଯଦି କୌଣସି ଦଳର ଅଫର ଆସେ, କୋଉ ଦଳରୁ ଗ୍ରହଣ କରିବେ? ଦଳରୁ ଯେ ଅଫର ଆସେ କହୁଛନ୍ତି, ଆପଣମାନେ ଦେଖନ୍ତୁ ପାରିପାର୍ଶ୍ୱିକ ସ୍ଥିତିରେ ଦଳରୁ କାହିଁ ଅଫର ଆସୁନି। କାହିଁକି ଦଳ ପଛରେ ଗୋଟେ ଗୋଟେ ଦଳ ପଛରେ 5-10 ଜଣ ଦୌଡୁଛନ୍ତି ଟିକଟ ପାଇଁ। ଗୋଟେ ଘୋଡ଼ା ଦୌଡ଼ ଏଠି ଚାଲିଛି। ଇଲେକ୍ସନ ଆଗରୁ ଏଠି ଗୋଟେ ଇଲେକ୍ସନ ଚାଲିଛି। ଯିଏ ଯାହାର ଯେମିତି ୱେରେ ଯାଉଛନ୍ତି ଟିକଟ ଲବିରେ। ମୁଁ ସେ ଲବିରେ ବିଶ୍ୱାସ କରେନି। ତେଲ ମରା ରାଜନୀତିରେ କେବେ ବିଶ୍ୱାସ କରିନି, ନା କରିବି। କେବେ ମାରିପାରିବିନି ମୁଁ, ତେଲ ମାରିପାରିବିନି, କାହାକୁ ଖୁସାମତ କରିପାରିବିନି। ମୁଁ ଯଦି ମୁଣ୍ଡ ନଇବ, ଏଇ ବାଲିଆପାଳ ବାସୀଙ୍କ ପାଖରେ ନଇବ, କାଳିଆ ଠାକୁରଙ୍କ ପାଖରେ ନଇବ, ଆଉ କାହା ପାଖରେ ମୁଣ୍ଡ ନଇବନି। ତେଣୁ ମୁଁ ସେ ତେଲ ମରା ରାଜନୀତି ବିଶ୍ୱାସ କରେନି, ସେ ଲବିରେ ବିଶ୍ୱାସ କରେନି। ଦେଖେଇବି। ଦାଦା, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଯଦି ବିକାଶ କଥା ଆମେ ସବୁବେଳେ ଦେଖୁଛୁ ଯେ ବିକାଶ ପାଇଁ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ରାଜନେତା ଅଛନ୍ତି, ଏମାନେ ପ୍ରକୃତରେ ବିକାଶ ପ୍ରତି କାହିଁକି ଦୃଷ୍ଟିଗୋଚର ଦେଉନାହାନ୍ତି? ପ୍ରକୃତରେ ଅସୁବିଧାଟା କୋଉଠି, ଆପଣଙ୍କ ନଜରରେ କଣ ହେଇପାରେ? ଏଇ ଦେଖନ୍ତୁ, ଏଇ ଆପଣ ଗୋଟେ ଫାଷ୍ଟ ଗୋଟେ ଗୋଟେ ପଏଣ୍ଟରେ ଯିବି। ଯୋଉ ରାଜନେତା କଥା କହିଲେ, ରାଜନେତା ମାନେ ଆପଣ ଉଣା ଅଧିକେ ସବୁ ଦଳର ପ୍ରାୟ, ଆପଣ ଯେତିକି ଆପଣ ଦେଖୁଛନ୍ତି ଯୋଉମାନେ, ହଁ, ଏମାନେ ଗୋଟେ ସ୍ଥିତିବାନ ରାଜନେତା, ଏଇ ଦଳର ସେଇ ଦଳର ସମସ୍ତେ, ଏମାନେ ନିର୍ବାଚନୀ ରାଜନୀତିରେ ମସଗୁଲ। ୟାଙ୍କର ଏଜେଣ୍ଡା ରହୁଛି, ୟାଙ୍କର ପ୍ରୋଗ୍ରାମ ରହୁଛି ଆମେ କେମିତି ଜିତିବା। ୟାଙ୍କର ପ୍ରଥମ ପ୍ରାଥମିକତା ନୁହେଁ ବାଲିଆପାଳ କେମିତି ବଢିବ। ଏଇଟା ଦାଦା, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଯଦି ବିକାଶ କଥା ଆମେ ସବୁବେଳେ ଦେଖୁଛୁ ଯେ ବିକାଶ ପାଇଁ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ରାଜନେତା ଅଛନ୍ତି, ଏମାନେ ପ୍ରକୃତରେ ବିକାଶ ପ୍ରତି କାହିଁକି ଦୃଷ୍ଟିଗୋଚର ଦେଉନାହାନ୍ତି? ପ୍ରକୃତରେ ଅସୁବିଧାଟା କୋଉଠି, ଆପଣଙ୍କ ନଜରରେ କଣ ହେଇପାରେ? ଏଇ ଦେଖନ୍ତୁ, ଏଇ ଆପଣ ଗୋଟେ ଫାଷ୍ଟ ଗୋଟେ ଗୋଟେ ପଏଣ୍ଟରେ ଯିବି। ଯୋଉ ରାଜନେତା କଥା କହିଲେ, ରାଜନେତା ମାନେ ଆପଣ ଉଣା ଅଧିକେ ସବୁ ଦଳର ପ୍ରାୟ, ଆପଣ ଯେତିକି ଆପଣ ଦେଖୁଛନ୍ତି ଯୋଉମାନେ, ହଁ, ଏମାନେ ଗୋଟେ ସ୍ଥିତିବାନ ରାଜନେତା, ଏଇ ଦଳର ସେଇ ଦଳର ସମସ୍ତେ, ଏମାନେ ନିର୍ବାଚନୀ ରାଜନୀତିରେ ମସଗୁଲ। ୟାଙ୍କର ଏଜେଣ୍ଡା ରହୁଛି, ୟାଙ୍କର ପ୍ରୋଗ୍ରାମ ରହୁଛି ଆମେ କେମିତି ଜିତିବା। ୟାଙ୍କର ପ୍ରଥମ ପ୍ରାଥମିକତା ନୁହେଁ ବାଲିଆପାଳ କେମିତି ବଢିବ। ଏଇଟା ସ୍ପଷ୍ଟ ମୋର। ସେମାନେ ମତେ ଭରସା କରି ଭୋଟ ଦେଇଛନ୍ତି। ଏଇ ଭାବନା ଯୋଉଦିନ ରାଜନେତାଙ୍କ ମାନଙ୍କୁ ଆସିଯିବ, ମୁଁ ଭାବୁଛି ବିକାଶ କୋଉଠି ଅଟକିବନି, ଲୋକ ଏଠି ହଇରାଣ ହେବେନି, ଲୋକ ଏଠି ପ୍ରଶାସନିକ ସ୍ତରରେ ପଇସା ଦେଇକି ଦଲାଲଙ୍କ ଥ୍ରୁରେ କାମ କରିବାକୁ ପଡିବ। ଦଲାଲ ରାଜକୁ ଆପଣ କଣ ବନ୍ଦ କରିପାରିବେ? ଯୋଉ ସ୍ୱାଭିମାନୀ ମଞ୍ଚ ରହିଛି, ଯୋଉ ଲଢେଇ କରୁଛନ୍ତି, ଏମିତି ପ୍ରୟାସ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଏ ପାଇଁ ପ୍ରଚେଷ୍ଟା ଜାରି ରହିଛି। ଦଲାଲ ମୁକ୍ତ ବାଲିଆପାଳ ଆମେ ଗୋଟେ ସୃଷ୍ଟି କରିବାର ଯୋଜନା ରଖୁଛୁ। ସେ କଳେ ବଳେ ଭଲରେ ହଉ, ଆପ୍ରୋଚ କରିକି ହଉ, ନହେଲେ ଯେ ମାଧ୍ୟମରେ ସେମାନେ ବୁଝନ୍ତି ସେଇ ମାଧ୍ୟମରେ ବୁଝେଇକି ହଉ, ଦଲାଲ ରାଜ ଯଦି ବନ୍ଦ କରିବା, ଏଇଟା ହଉଛି ପିସି ଫାଇନାଲ। କାରବାର, ଦଲାଲ ରାଜ, ଇଏ ବାଲିଆପାଳରୁ ହଟେଇବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବା। ଆଚ୍ଛା, ଶେଷର କଥା କହିବି। ଆଚ୍ଛା, ଏଇ ଯୋଉ ବାଲିଆପାଳ ସ୍ୱାଭିମାନୀ ମଞ୍ଚ, ଏଟା ଆଗକୁ ଆଙ୍କର ଭିଜନ କଣ ରହିଛି? ଆଗକୁ ପଛକୁ ମୂଳରୁ ସେ ଯାଏଁ ଗୋଟିଏ ଭିଜନ, ବାଲିଆପାଳର ସର୍ବାଙ୍ଗୀନ ବିକାଶ। ଆମେ କାହାରି ବିକାଶକୁ ଦୂର କରୁ, କିନ୍ତୁ ବାଲିଆପାଳ ଯେତିକି ହବା କଥା ଆମେ ବର୍ତ୍ତମାନ ବହୁତ ପଛରେ ପଡ଼ିକି ରହିଛୁ, ମାଇନସରେ ଆମେ ଚାଲିଛେ। ତାକୁ ଫାଷ୍ଟ ନ୍ୟୁଟ୍ରାଲକୁ ଆଣିବା, ତାପରେ ପଜିଟିଭକୁ ନେବା। ବାଲେଶ୍ୱର ଜିଲ୍ଲାରେ କମ ସେ କମ ନମ୍ବର 1 ବ୍ଲକ କରିବାର ସ୍ୱପ୍ନ ଆମେ ଦେଖୁଛୁ ବାଲିଆପାଳ। ଦାଦା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦି କଳିଙ୍ଗ ପୋଷ୍ଟ ଆଜି ଆପଣଙ୍କ ପ୍ରତିକ୍ରିୟା ରଖିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାଲିଆପାଳ।